ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ अच्छा ପିତୃ ସମିତ ପାଳନ କରି हां ତାଙ୍କ ମା ତାଙ୍କୁ କଣ କହିକି କଣ 14 କହିଲେ? ବର୍ଷ ବନବାସକୁ ଗମନ କରାଇଥିଲେ? कोन करे ଚଉରିଟା ଦେବୁ ଛାଡ଼ି ଅଯୋଧ୍ୟା ଭୁବନ ନ ରାମ ରେ ମୋ ବାପ ଧନ आहा केडा मधुर ଗଲେ ବନେ ତୁ ପାଇବୁ अच्छा ରାମଚନ୍ଦ୍ର ହେ हे प्रभु जय श्री राम କର୍ଷଣ। राधे राधे ଏହାର ଅର୍ଥ କଣ? ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ अच्छा ଘରେ ଖଟ ପଲଙ୍ଗର ଶୋଉଥିଲେ, ଯେତେବେଳେ 14 ବର୍ଷ ବନବାସକୁ ଗଲେ ଜଙ୍ଗଲରେ ରହିକି ଖାଇବା ପିଇବା ଅସୁବିଧା ହେଲା, ତାଙ୍କ ମା ସେଇଠି କହିଥିଲେ हां ଆ ଗଜତନ୍ତ୍ର ପଲଙ୍କରେ ନିଦ୍ରା ନ ଶୋଇବାରେ बस बस अच्छा ଗଲେ अच्छा ବଜ୍ର ସଜା କରି ରାମଚନ୍ଦ୍ର ହେ ହେ। କାଟିବ ଦିନ ଜୟ ଛାଡ଼ି ଶ୍ରୀରାମ। ଅଯୋଧ୍ୟା ଭୁବନ ନ ରାମରେ ମୋ ବାପ ଧନ। ବନ୍ଦ କରିଦିଅ।